ଭାଉଜ କୁଆଡେ ଗଲେ ଭାଉଜ? ଆଜ୍ଞା ମତେ ଘଣ୍ଟେ ବୁଲେ ମୁଁ ସତ କହୁଛି ମୁନା ବିଶ୍ୱାସ କରିବନି ମତେ କେମିତି ଲାଗିଲା ମୁଁ କେମିତି ଆଇଛି ମୁଁ କାଇଁ ମୁନା ମୁନା ଫିଲ୍ ହଉଥିଲା ଆଜି କିନ୍ତୁ ସତ କଥା କିନ୍ତୁ ମୁଁ ଦେଖିଲା ମୋ ପାଟିରେ ଶୁଣି ଫାଷ୍ଟ ମାନେ ସୁନ୍ଦର କି ତାପରେ ମୁଁ ନା ମୁନା ପାଟି ଭଳିଆ ଶୁଭୁଛି ନା କଣ ଦେଖିଲା ବେଳକୁ ମୁନା ମତେ ଭାଇ 2 ଘଣ୍ଟା ହେଲା ବୁଲେଇଲେଣି 2 ଘଣ୍ଟା ମୁଣ୍ଡରେ ଏମିତି କାଇଁ ବୁଡେଇଛ ସେଟା ଚୁଟି ବା ମୋ ଭାଉଜ ପଡିଥିଲେ ପଡିଯାଏ ବୁଢା ବୁଢା ଏମିତି କାଇଁ ବୁଡେଇଛ ନାଗି ମାତି କରିସାରିଲଣି ଭାଇ ତମ ରଜରେ ସେ ଫେରିକି ଆଇଲା ତ ଏଠୁ ଦୁବାଇରୁ ସେଇଥିପାଇଁ ତ ଅଢେଇ ସେ ବର୍ଷ ଦୁବାଇରୁ ଏଇ ମୁଣ୍ଡ ବନ୍ଧାଟା ଶିଖିକି ଆଇଛି। ରହିଛ ତମ ଦେଖିବି କଣ ସେ ତ ତମର ଯୋଉ ଟର୍ଚ ଦେଇଥିଲୁ ଚାର୍ଜ ନଉନି। ବ୍ୟାଟେରୀ ଅଛି ଦୁବାଇ ଚକଲେଟ ଏବେ ବି ରଖା ହେଇଛି। ଦେଇଥିଲୁ ଗୋଟିଏ ରହିଛି ଆଜି ପର୍ଯ୍ୟନ୍ତ ସତ ରଖିଛ ମାନିବାକୁ ପଡିବ ମୋ ଭାଇ ଭାଉଜକୁ ଧନ୍ୟବାଦ ମୁଁ ବହୁତ ଫିଲ୍ କରୁଛି ଆଜି ମୋ ଭାଇ ଭାଉଜ ଖାଇ ଖାଇକି ଆହୁରି ଗୋଟେ ମାନେ ରହିଛି। ଗୋଟିଏ ରହିଛି ମାନେ ମେଲ୍ଟ ବି ହେଇଲାନି ମୁଁ ତାକୁ ଫିଙ୍ଗି ତ ନେଉଛି ପୁଣି ମାନେ କଣ କାମ ପଡିଯାଉଛି ପୁଣି ମୁଁ ରଖିଦଉଛି ଆଣିକି ମାନେ ଫିଙ୍ଗି ହିଁ ହଉନି ମାନେ ସେଇ ଦିନଠୁ ରହିଛି ସେ କେବେଠୁ ଦେଲେଣି ଏଇ ଚକଲେଟ ଟା ରହିଛି ଖାଇବା ପଡ ବର୍ଷ ପାଖା